ସରକାର ଜଣେ ସାଧାରଣ ଲୋକ ନୁହନ୍ତି, ସରକାର ହେଲେ ସରକାର, ଏବଂ ଯାହା ପଇସା ସରକାରଙ୍କ ଉପରେ କୋର୍ଟ ଯାହା ଅର୍ଡର କରେ, ଏମ୍ଏସ୍ସିଟି କୋର୍ଟ ଯାହା ଅର୍ଡର କରେ ସରକାର ଦିଅନ୍ତି। ପ୍ରତ୍ୟେକ ଗାଡ଼ିର ରେଜିଷ୍ଟ୍ରେସନ ଅଛି, ପୋଲିସ ଗାଡ଼ିର ବିନା ରେଜିଷ୍ଟ୍ରେସନରେ ଚାଲିବାର ପ୍ରଶ୍ନ ଉଠୁନାହିଁ, ବା ପୋଲିସ ଡ୍ରାଇଭର ବିନା ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭିଂ ଚାକିରି ପାଇବା, ଟ୍ରେନିଂ ପାଇବା ଏସବୁ ସମ୍ଭବପର ନୁହେଁ। ଏ ପ୍ରକାରର ଯେଉଁ କୁହାଯାଉଛି ଯେ ପୋଲିସ ଗାଡ଼ିର ରେଜିଷ୍ଟ୍ରେସନ ନାହିଁ, ଇନ୍ସୁରାନ୍ସ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏସବୁ କାହିଁ କୁହାଯାଉଛି, ଏଥର କ'ଣ ପ୍ରଶ୍ନ କ'ଣ? ସିଟ୍ ବେଲ୍ଟ ଆମେ ବାରମ୍ବାର ହଁ ଶୁଣନ୍ତୁ, କାଲି ମୁଁ ଦେଖିଥିଲି ଗୁଡ଼ାଏ ଭିଜୁଆଲ ବାହାରିଛି, ବିଶେଷ କରି ଆମର ଓମନ କନଷ୍ଟେବଲ ଦୁଇ ତିନି ଜଣଙ୍କର ଭିଜୁଆଲ ମୁଁ ଦେଖିଥିଲି, ଯେଉଁଠି ସେମାନେ ଭିଡ଼ିଓ ଯାହା ଭାଇରାଲ ହେଇଛି ସେଥିରେ ଲାଗୁଛି ସେମାନେ ମୋଟରସାଇକେଲ ଯାଉଛନ୍ତି ବିନା ହେଲମେଟ୍ରେ, ଏବଂ ସେଥିପାଇଁ ଆମେ ସମସ୍ତଙ୍କୁ ଚିହ୍ନଟ କରିକି ତାଙ୍କୁ ଏକ୍ସପ୍ଲେନେସନ ମାଗିଛୁ, ସମସ୍ତଙ୍କଠୁ ଜୋରିମାନା ଆଦାୟ କରିବା ପାଇଁ ବନ୍ଦୋବସ୍ତ କରୁଛୁ। ଏଭଳି କୌଣସି ପରିସ୍ଥିତି ହେବ ନାହିଁ ଯେ ସେମାନେ ପୋଲିସ କର୍ମଚାରୀ, ସେମାନେ ତ ନମୁନା ହେବା କଥା, ସେମାନେ ଏକ୍ଜାମ୍ପଲ ହେବା କଥା ଅନ୍ୟମାନଙ୍କ ପାଇଁ ନିୟମ ପାଳନ କରିବାରେ। ତେଣୁ କଥା ହେଉଛି ସେମାନେ ହେଉଛନ୍ତି ଆପଣଙ୍କ ଭଳି ଲୋକ, ଯାହା କରୁଛନ୍ତି ଏଇଟା ଗୋଟେ ଭୁଲ, ଏବଂ ତାଙ୍କୁ ଆମେ ତାଗିଦା କରିବୁ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ସରକାରୀ ବିଭାଗ ହିସାବରେ ଆପଣ ମତେ ପଚାରିଲେ ପୋଲିସ ବିଭାଗ ଗାଡ଼ିରେ ଇନ୍ସୁରାନ୍ସ ଅଛି ନା ନାହିଁ, ମୁଁ ଦେଖୁଥିଲି କିଛି ଟିଭି ଚ୍ୟାନେଲରେ ଜଣେ କହୁଥିଲେ ଆମେ ତାଙ୍କୁ ମାଗିଲୁ ଇନ୍ସୁରାନ୍ସ କାଗଜ, ତାଙ୍କର ଇନ୍ସୁରାନ୍ସ କାଗଜ ନାହିଁ। ଆମର ପ୍ରତ୍ୟେକ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଅଛି, ପ୍ରତ୍ୟେକ ଗାଡ଼ିର ରିନ୍ୟୁଆଲ ହୁଏ, ପ୍ରତ୍ୟେକ ଡ୍ରାଇଭରର ଲାଇସେନ୍ସ ଅଛି, ଏବଂ ଇନ୍ସୁରାନ୍ସ ଆମର ଦରକାର ପଡ଼େନି, କାରଣ ଯେହେତୁ ରାଜ୍ୟ ସରକାର ତାର ପଇସାଟି ବହନ କରନ୍ତି। ତେଣୁ ଏହା ସତ୍ତ୍ୱେ ଯଦି ଆପଣଙ୍କର ଆଉ ଯଦି କୌଣସି ସନ୍ଦେହ ରହୁଛି, ମୁଁ ସେ ସନ୍ଦେହ ଉନ୍ମୋଚନ ପାଇଁ ଯାହା ତଥ୍ୟ ଆପଣଙ୍କ ଦରକାର ଦେବା ପାଇଁ ପ୍ରସ୍ତୁତ ଅଛି। ନାଇଁ, ଲାଠିଚାର୍ଜ ତ ଆମେ କରିନାହୁଁ, ମୁଁ ଆପଣମାନଙ୍କୁ ସେଠି କହୁଥିଲି ଯେ ଆପଣ ଗୋଟେ ପଟକୁ ଚାଲନ୍ତୁ, କାରଣ ଆପଣମାନଙ୍କ ଯୋଗୁଁ ବା ଦେଖଣାହାରୀଙ୍କ ଯୋଗୁଁ ଏଠି ଏଠି ପ୍ରକୃତରେ କିଛି ତ ଗାଡ଼ି ବର୍ତ୍ତମାନ ନର୍ମାଲ ଚାଲିଛି, ନର୍ମାଲ ଚାଲିଛି। ମୁଁ ଦେଖିନାହିଁ, ମୁଁ ସେଥିପାଇଁ ମୁଁ ପ୍ରଥମଗିରି ମୁଁ ଅନୁରୋଧ କଲି ଗଣମାଧ୍ୟମକୁ ଆଜି ପହଞ୍ଚିଲା ପରେ, ଆପଣ ଗୋଟେ କଡ଼କୁ ଯାଆନ୍ତୁ, କାରଣ ଯଦି କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼େ, କାରଣ ଜାଣନ୍ତୁ ଯେ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ହେଲେ ବେଳେବେଳେ ପୋଲିସକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼େ। ମୁଁ ଭାବୁଛି ଗୋଟେ ହେଉଛି ସେଥିରେ ଯେ ଗୁଜବ ଯେଉଁଭଳି ପ୍ରଚାର ହେଲା ତାକୁ ଆମେ ଠିକ ଭାବରେ ନିୟନ୍ତ୍ରଣ କରିପାରିଲୁନି, ଯେ ଗୁଜବ ହେଲା ଯେ ପୋଲିସ କାଗଜ ଦେଖୁଛି, ପୋଲିସ ଇନ୍ସୁରାନ୍ସ ମାଗୁଛି, ପୋଲିସ ପଲ୍ୟୁସନ କଣ୍ଟ୍ରୋଲ ଦେଖୁଛି, ଆମେ ନ କରିବା ସତ୍ତ୍ୱେ, ଏବଂ ମୁଁ ବାରମ୍ବାର ଗଣମାଧ୍ୟମରେ ବାହାରିକି ଆପଣଙ୍କୁ ଏସବୁ ଖଣ୍ଡନ କରିବାକୁ ଚେଷ୍ଟା କରିବା ସତ୍ତ୍ୱେ, ସୋସିଆଲ ମିଡ଼ିଆ ଆଉ ଏଥିରୁ ସେ ପ୍ରଚାର